ହଉ କଫି ଟିକେ ବନାଉଛି ସନ୍ଧ୍ୟା ହେଲାନି ନା ଟିକେ ପିଇବା କଫି ତ କଫି ବନାଉଛି ଟିକେ ଆଉ ହଉ ତମେ ପିଇବ କଫି ତମେ ବା ଏବେ କ୍ଷୀର ବିସ୍କୁଟ ଖାଇଲ ହଉ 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 ଦଉଛି ଟିକେ ରୁ ଆଉ ଟିକେ ରଖିଛି ରାତିରେ ପିଇକି ଶୋଇପାରିବ ହେଲା ଆଉ ଓହୋ କପରେ ପିଇବ କପରେ ପିଇ ପାରିବନି ଭାଙ୍ଗିଯିବ ତମେ ତାଟିଆରେ ଟିକେ ପିଇଦିଅ ମୁଁ ବି ଟିକେ ଆଜି ତାଟିଆରେ ପିଇଦେମି ଆଉ ପିଇଦିଅ